ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମୀୟ ଭାବେ ପରିଚିତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଦୂରଦୃଷ୍ଟି ଓ ପ୍ରଚେଷ୍ଟା ଯୋଗୁଁ ବିଶ୍ୱ ଦରବାରରେ ଆଜି ଓଡ଼ିଆ ଗର୍ବିତ। ଓଡ଼ିଶାର ଆର୍ଥିକ ଏବଂ ସାମାଜିକ ଉନ୍ନତିରେ ତାଙ୍କର ଭୂମିକା ଅପ୍ରତିମ। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରିଥିବା ସେହି ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ମାନ୍ୟବର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ଅନୁରୋଧ, ସମସ୍ତ ଉପସ୍ଥିତ ଦର୍ଶକଙ୍କ ନିମନ୍ତେ କିଛି କହିବେ। ଜୟ ଜଗନ୍ନାଥ। ଆଜିର ଗ୍ଲୋବାଲ ଓଡ଼ିଆ ନୂଆ ବର୍ଷର ଏ ପଣା ସଂକ୍ରାନ୍ତି ଉତ୍ସବ ଅବସରରେ ଆମକୁ ଆଶୀର୍ବାଦ ଦେବା ପାଇଁ, ପ୍ରେରିତ କରିବା ପାଇଁ ଉପସ୍ଥିତ ଥିବା ପୂଜ୍ୟ ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂହ ଦେବ ମହାଶୟ, ଆଜି ଆମ ଭିତରେ ଉପସ୍ଥିତ ଥିବା ଦୁବାଇର କନସୁଲ ଜେନେରାଲ ଅଫ ଇଣ୍ଡିଆ ଡକ୍ଟର ରମନ ପୁରୀ, ଆମର ଓଡ଼ିଶାର ବରିଷ୍ଠ ନାଗରିକ ଲୋକକବି ପଦ୍ମଶ୍ରୀ ଶ୍ରୀ ହଳଧର ନାଗ ମହାଶୟ, ଅନ୍ୟତମ ଅତିଥି ଆମ ଓଡ଼ିଆ ସମାଜର, ଓଡ଼ିଶାର ଓଡ଼ିଆ ଭାଷାର ପ୍ରଖର ପ୍ରବକ୍ତା, ବରିଷ୍ଠ ସାମ୍ବାଦିକ ମାନ୍ୟବର ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ, ତଥା ଆଜିର କାର୍ଯ୍ୟକ୍ରମ ଆୟୋଜକ ଦୁବାଇର ଓଡ଼ିଆ ସମାଜ, ତଥା 15ରୁ ଅଧିକା ଦେଶରୁ ଯୋଡ଼ି ହେଇଥିବା ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ବିଶୁବ ସଂକ୍ରାନ୍ତିର ଏ ମହା ପର୍ବ ଅବସରରେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ, ଅନୁଯାୟୀ ତାଙ୍କର ଆଦେଶ ଆଉ ଆଶୀର୍ବାଦରୁ ଆମ ସମସ୍ତଙ୍କର ଜୀବନ ଚାଲିଥାଏ। ଆମ ପରମ୍ପରା ଅନୁଯାୟୀ ପଣା ସଂକ୍ରାନ୍ତିକୁ, ମହାବିଶୁବ ସଂକ୍ରାନ୍ତିକୁ ଆମେ ନୂଆ ବର୍ଷ ଭାବେ ପାଳନ କରିଥାନ୍ତି। ବର୍ଷର ପ୍ରଥମ ଦିନ ଏଇଠୁ ଗଣନା ଆରମ୍ଭ ହୋଇଥାଏ। ଆମେ ସମସ୍ତେ ଯୋଉ ଆମର ଛୋଟ ମୋଟ କାମ, ଯୋଉ ବହିକୁ ଦେଖିକି ଆରମ୍ଭ କରନ୍ତି, ପାଞ୍ଜି ପାଞ୍ଜି ଗଣନା ପଣା ସଂକ୍ରାନ୍ତିରୁ ଆରମ୍ଭ ହୁଏ। ଆମେ ସମସ୍ତେ ଆଜିର ଏ ବିଶ୍ୱର ଖରାପ ସମୟରେ, କାହାକୁ ଏ ପ୍ରକାର କଳ୍ପନା କେବେ ନଥିଲା, ବର୍ଷେ ପୂର୍ବେ ଆମେ ଗୋଟେ ଭୟଙ୍କର ପରିସ୍ଥିତିରେ ଲକଡାଉନରେ କରୋନା ମହାମାରୀ କାରଣରୁ ପଶିବା, ପୁଣି ସେଠୁ ମୁକୁଳିବା ପରେ ଲାଗୁଥିଲା ଯେ ନିୟନ୍ତ୍ରଣ ହେଇଗଲାଣି, କିନ୍ତୁ ଦ୍ୱିତୀୟ ଥର ଗତ ଥରଠୁ ଅଧିକା ପ୍ରକୋପ ସହ ବିଶ୍ୱରେ ମହାମାରୀର ଲହର ଆଉ ଥରେ ଆସିଛି। ଆମ ଦେଶକୁ, ଆମ ରାଜ୍ୟକୁ ଇଏ ବଡ଼ ପ୍ରଭାବିତ କରୁଛି। ଲୋକଙ୍କର ଜୀବନ, ଲୋକଙ୍କର ଚାଲିଚଳଣି, ଅର୍ଥନୀତି, ସାମାଜିକ ସମ୍ପର୍କ, ଧାର୍ମୀୟ ଭାବନା, ଏସବୁ ଉପରେ ଅଙ୍କୁଶ ଲାଗିବା ଆରମ୍ଭ ହୋଇଛି। ପ୍ରଥମେ ଜୀବନକୁ ହିଁ ବଞ୍ଚାଇବା ପାଇଁ ପଡ଼ିବ, ତାପରେ ଅନ୍ୟାନ୍ୟ କଥାକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଆଜିର ଅବସରରେ ଆମେ ସମସ୍ତେ ମିଶିକି ଯୋଉଭଳିଆ ପୂଜ୍ୟ ଗଜପତି ଆମକୁ ଆହ୍ୱାନ କଲେ ଯେ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଅଛି ହିଁ, କିନ୍ତୁ ଆମର ଯୋଉ ମଣିଷ ଜୀବନର ଦାୟିତ୍ୱ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଆପଣମାନେ ତ ଏହାକୁ କରୁ ହିଁ ଥିବେ, କିନ୍ତୁ ଆପଣମାନେ ଆଜିର ଟେକ୍ନୋଲୋଜିକୁ ଉପଯୋଗ କରିକି, ଆମେ ଗତ ବର୍ଷ ଏହି ପ୍ରକାର ଆଲୋଚନା ବି କରୁଥିଲେ, ଏ ବର୍ଷ ତାକୁ ଆଉ ଥରେ ପୁଣି ୟାକୁ ଆକୁ ବଢେଇବା ପାଇଁ ପଡିବ, ୟାକୁ ବୁଝେଇବା ପାଇଁ ପଡିବ ସମାଜକୁ। ଏଇଟା ଗ୍ଲୋବାଲ ଓଡ଼ିଆ ସମାଜ ୟାର ଦାୟିତ୍ୱ ନଉ, ଟେକ୍ନୋଲୋଜିକୁ ବ୍ୟାପକ ଭାବେ ଉପଯୋଗ କରିକି ଏ ସାମାଜିକ ଉତ୍ତର ଦାୟିତ୍ୱକୁ ଆମେ ସମସ୍ତେ ନିର୍ବାହ କରୁ, ଏଇଟା ମୋର ଆପଣ ସମସ୍ତଙ୍କୁ ଅନୁରୋଧ ରହିବ। ଆଜି ଏ ଟେକ୍ନୋଲୋଜି ମାଧ୍ୟମରେ ଆମେ ସମସ୍ତେ ଏକାଠି ହେଇଛନ୍ତି। କିଛିଦିନ ପୂର୍ବେ, ମାନେ ଯୋଉଦିନ ପଣା ସଂକ୍ରାନ୍ତି ଥିଲା, ସେଇଦିନ ମୁଁ ଭୁବନେଶ୍ୱରରେ ଗୋଟିଏ ସାମାଜିକ କାର୍ଯ୍ୟକ୍ରମରେ ପ୍ରଦ୍ୟୁମ୍ନ ଭାଇନାଙ୍କର ନିମନ୍ତ୍ରଣ କ୍ରମେ ଗୋଟିଏ ଭଲ କାର୍ଯ୍ୟକ୍ରମ, କୋଭିଡ୍ର କଟକଣା ଭୁବନେଶ୍ୱରରେ ଲାଗିଗଲାଣି, ତା ଭିତରେ ବି ଆମେ ଟେକ୍ନୋଲୋଜିକୁ ଉପଯୋଗ କରିକି କିଛି ବନ୍ଧୁମାନେ ଏକାଠି ହେଇକି ପଣା ସଂକ୍ରାନ୍ତିକୁ, ମହାବିଶୁବ ସଂକ୍ରାନ୍ତିକୁ ଆଉ ନୂଆ ବର୍ଷକୁ ଆମେ ପାଳନ କଲେ।
ନୂଆ ବର୍ଷ ପାଳନ ଅବସରରେ ଆମ ସମସ୍ତଙ୍କୁ ଯେମିତି ଆଜି ଆମେ ବିଶ୍ୱର କିଛି ବନ୍ଧୁମାନେ ଏକାଠି ହେଇକି କିଏ କୋଉଠି ବି ରହିଲା ପରେ ବି ଟେକ୍ନୋଲୋଜିକୁ ଉପଯୋଗ କରିକି ଆମେ ଇଏ କାର୍ଯ୍ୟକ୍ରମକୁ ମାଧ୍ୟମରେ ଏକାଠି ହେଲେ କାର୍ଯ୍ୟକ୍ରମ ମାଧ୍ୟମରେ ଏକାଠି ହେଲେ ସେଭଳିଆ ମୁଁ ଆଜି ଏଠି କଲିକତାରେ ଅଛି। ଗୋଟେ ସମୟରେ କଲିକତା ସବୁଠୁ ଜନସଂଖ୍ୟା ଦୃଷ୍ଟିରୁ ଅଧିକା ଓଡ଼ିଆ ଲୋକ ରହୁଥିବା ସହର ଥିଲା, ଆଜି ସେଟା ଏତେ ଅବସ୍ଥାରେ ନାହିଁ। ଓଡ଼ିଆ ଲୋକମାନଙ୍କର ସଂଖ୍ୟା ଏଠୁ ତୁଳନାତ୍ମକ ଅନ୍ୟ ଅଞ୍ଚଳରେ ଅଧିକା ହେଇଗଲାଣି। ଆମ ରାଜ୍ୟରେ କଟକ ଭୁବନେଶ୍ୱର ଇତ୍ୟାଦିକୁ ମିଶିଲେ ବଡ଼ ବଡ଼ ସଂଖ୍ୟା ବି ହେଇଗଲାଣି। କିନ୍ତୁ ଟେକ୍ନୋଲୋଜିର ଏଇଟା ଗୋଟେ ଫାଇଦା, ଆମେ ଯିଏ ଯୋଉଠି ଥିଲା ପରେ ବି ଆମ ଉତ୍କଳୀୟ ପରମ୍ପରାକୁ, ଆମ ଭାଷାକୁ, ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଆମ ଢଙ୍ଗରେ ଉପସ୍ଥାପିତ କରିବାର ଗୋଟିଏ ପ୍ରଭାବଶାଳୀ ମାଧ୍ୟମ ତିଆରି କରୁଛି ଟେକ୍ନୋଲୋଜି। ଆମ ସମସ୍ତଙ୍କୁ ଭାବିବା ପାଇଁ ପଡିବ, ନୂଆ ଭାବେ ଏକବିଂଶ ଶତାବ୍ଦୀରେ ଉତ୍କଳୀୟ ପରମ୍ପରାକୁ ଆମେ କେବଳ ଏତିକିରେ ରହିବା ଉଚିତ ନୁହେଁ ଯେ ଆମର ଗୋଟିଏ ଦିନ ଥିଲା, ଥିଲା ତ ଭଲ କଥା, କିନ୍ତୁ ଆଗାମୀ ଦିନରେ ହବ କେମିତି, ଥିଲା ଅପେକ୍ଷା ହବକୁ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆଉ ହବ ମାନେ ନିଶ୍ଚିତ ହବ, ହବା ସହ ସହ ନିଶ୍ଚିତ କରିବା, ନିଶ୍ଚିତ ହେଇପାରିବ, ଏ ପ୍ରକାର ଆତ୍ମବିଶ୍ୱାସ ଆଜି ଆପଣ ସମସ୍ତଙ୍କୁ ଦେଖିଲେ, ବିଶେଷ କରିକି ବାହାରେ ରହିଥିବା ସଫଳ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଦେଖିଲେ ୟାର ଆତ୍ମବିଶ୍ୱାସ ଆହୁରି ବଢୁଛି। ଆସନ୍ତୁ ଆମେ ସମସ୍ତେ ଆଜି ଭଳିଆ ପବିତ୍ର ଦିନରେ ଯେତେବେଳେ ଆମେ ଉତ୍କଳୀୟ ପରମ୍ପରା ଅନୁସାରେ ନୂଆ ବର୍ଷ ପାଳନ କରୁଛନ୍ତି, ୟାକୁ ଆଉ ଭଳିଆ ଭାବେ ହବ ନିଶ୍ଚିତ ହବ ଏ ପ୍ରକାର ଦୃଢ ମାନେ ମନସ୍ଥିତି, ମନ ଆମର ଆତ୍ମବିଶ୍ୱାସ କେମିତି ବଢେଇବା, ତା ପାଇଁ ଆପଣ ମାନଙ୍କୁ ବାହାରେ ରହୁଥିବା ଓଡ଼ିଆ ବନ୍ଧୁମାନଙ୍କୁ ଅଧିକା ଦାୟିତ୍ୱ ଅଛି, ଅଧିକା ନେତୃତ୍ୱ ନେବା ପାଇଁ ପଡିବ। ପୁନର୍ବାର ଏ କାର୍ଯ୍ୟକ୍ରମର ଜଣେ ମୁଖ୍ୟ ସୂତ୍ରଧର ଡକ୍ଟର ଖୁଣ୍ଟିଆ ତଥା ଅନ୍ୟ ସବୁ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ମାଧ୍ୟମରେ ୟାକୁ ଟେକ୍ନୋଲୋଜି ମାଧ୍ୟମରେ ଦେଖୁଥିବା ସବୁ ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ପୁଣି ନୂଆ ବର୍ଷର ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ନିରନ୍ତର ଅଛି, ରହିଆସିବ, ଏ ପ୍ରକାର କାମନା କରିକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ।